ଧୀରେ ଧୀରେ କମୁଛି ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ। ବାଲେଶ୍ୱରରେ ଦିନକରେ ଚିହ୍ନଟ ହେଲେ ନୂଆ 220 ଓ ସୁସ୍ଥ ହେଲେ 373 କରୋନା ସଂକ୍ରମିତ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅପେକ୍ଷାକୃତ କମ୍ ରହିବା ଫଳରେ 17 ତାରିଖରୁ ସରକାର ତାଲାବନ୍ଦ କଟକଣାରେ କୋହଳ ନୀତି ଗ୍ରହଣ କରିଛନ୍ତି। ବାଲେଶ୍ୱରରେ ମଧ୍ୟ ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଛି। ଗୋଟିଏ ସପ୍ତାହ ଧରି ବାଲେଶ୍ୱର ଜିଲ୍ଲାର ଦୈନିକ ସଂକ୍ରମଣ 300 ପାଖାପାଖି ରହିଆସୁଥିବା ବେଳେ ଏବେ ଏହି ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 220 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ଶୋଭାରାମପୁରରୁ 3 ଜଣ, ଅଙ୍ଗାରଗୋଡ଼ିଆରୁ 3 ଜଣ, ସୁନହଟରୁ 3 ଜଣ, ସୁଏଲପୁରରୁ 2 ଜଣ, ମତିଗଞ୍ଜରୁ 2 ଜଣ, ମାଣିକମ୍ବରୁ 2 ଜଣ, ଦର୍ଜିପୋଖରୁ 2 ଜଣ, ଅରଳବଜାରରୁ 2 ଜଣଙ୍କ ସମେତ ଦେବାନପାଟଣା, ଗୋପାଳଗାଁ, ମେଣ୍ଢାସୋଳ, ପୋଲିସ ଲାଇନ, ସାହୁପଡ଼ା, ସେଲଟେକ୍ସ କଲୋନୀ, ସତ୍ୟନଗର, ଷ୍ଟେସନ ରୋଡ, ଆକତପୁର, ପୁରୁଣା ବାଲେଶ୍ୱର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 28 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିପରି ବାହାନଗା ବ୍ଲକରୁ 12 ଜଣ, ବାଲିଆପାଳ ବ୍ଲକରୁ 8 ଜଣ, ବସ୍ତା ବ୍ଲକରୁ 8 ଜଣ, ଭୋଗରାଇ ବ୍ଲକରୁ 9 ଜଣ, ଜଳେଶ୍ୱର ବ୍ଲକରୁ 19 ଜଣ, ଖଇରା ବ୍ଲକରୁ 1 ଜଣ, ନୀଳଗିରି ବ୍ଲକରୁ 44 ଜଣ, ଔପଦା ବ୍ଲକରୁ 3 ଜଣ, ରେମୁଣା ବ୍ଲକରୁ 20 ଜଣ, ସଦର ବ୍ଲକରୁ 40 ଜଣ, ସିମୁଳିଆ ବ୍ଲକରୁ 17 ଜଣ ଓ ସର ବ୍ଲକରୁ 9 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 30,323 ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 373 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 27,146 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଅନ୍ୟପକ୍ଷରେ ଏବେ ସକ୍ରିୟ ଥିବା 3,050 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2,890 ଜଣ ଗୃହ ସଙ୍ଗରୋଧରେ ଏବଂ 160 ଜଣ 2 ଗୋଟି କୋଭିଡ୍ ହସ୍ପିଟାଲ ଓ 3 ଗୋଟି କୋଭିଡ୍ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 122 ସ୍ଥିର ରହିଥିବା ସରକାରଙ୍କ ୱେବ୍ସାଇଟ୍ରେ ପ୍ରକାଶ ପାଇଛି।